ନମସ୍କାର, ଜୟ ଜଗନ୍ନାଥ। ଫୁଡି ଅଙ୍କିତା ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ମୁଁ ଆଜି ଆଉ ଗୋଟେ ନୂଆ ରେସିପି ସହିତ ଆସିଯାଇଛି, ଯେଉଁଟା ହେଲା ଚିଲି କୋବି। ଛୋଟ ପିଲାଙ୍କଠୁ ନେଇ ବଡ଼ ଲୋକ ଯାଏଁ ସମସ୍ତଙ୍କର ଫେଭରେଟ୍। ଯେହେତୁ ଶୀତ ଦିନ, କୋବି ବହୁତ ଶସ୍ତା, ଏଇଟା ଆପଣ ଘରେ ନିହାତି ଭାବରେ ବନାନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ରେସିପିଟାକୁ ବନେଇ ନେବା। ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ଡେଲି ଅପଡ଼େଟ୍ ପାଇଁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନିଅନ୍ତୁ। ସେଥିପାଇଁ ମୁଁ ଏଠି ଦୁଇଟା କୋବି ନେଇଯାଇଛି। ତ ଚାଲନ୍ତୁ, ଆମେ ୟାକୁ ରିକ୍ୱାୟାର୍ଡ଼ ସାଇଜ୍ରେ କାଟି ନେବା। ଆକୁ ବେଶୀ ଛୋଟ ପିସ୍ କରିବେନି, ବଡ଼ ବଡ଼ ପିସ୍ ରଖିବେ। ତା ପୂର୍ବରୁ ଚାଲନ୍ତୁ, ପାଣିରେ ଆମେ ହଳଦୀ ଆଡ଼୍ କରିନେବା। ହଳଦୀ ଆଡ଼୍ କରିବା ଦ୍ୱାରା ଆମର କୋବିରେ ଯଦି କିଛି କୀଡ଼ା ଥିବେ, ସେଗୁଡ଼ା ଆରାମସେ ବାହାରି ଯିବେ। ତ ଚାଲନ୍ତୁ, ଏବେ ତାକୁ ଆମେ କାଟି ନେବା। ଏଇଠି ମୁଁ ଫାଷ୍ଟ ତା ଡାଙ୍ଗ ଆଉ ପତ୍ର ଗୁଡ଼ାକୁ କ୍ଲିନ୍ କରି ନେଉଛି କାଟିକି। ଏବେ ଚାଲନ୍ତୁ, କୋବିଟାକୁ ଆମେ କାଟି ନେବା। ମୁଁ ଏଇଠି ଆପଣଙ୍କୁ କାଟିକି ଦେଖେଇ ଦେଉଛି। ଆକୁ ଏଇଭଳିଆ କାଟି ନେବା। ଆକୁ ବେଶୀ ଛୋଟ କରିବାନି କି ବେଶୀ ବଡ଼ ରଖିବାନି। ଆପଣ ଯଦି ବେଶୀ ବଡ଼ ପିସ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ଦିଫାଳି ନ କରିକି ମଝିରେ ବାସ୍ ଗୋଟେ କଟ୍ ମାର୍କ ଲଗେଇଦେବେ। ତ ଚାଲନ୍ତୁ, ସେଇଭଳି ଆମେ କୋବି ଦୁଇଟାକୁ କାଟି ନେବା ସବୁ। ଏଇଠି ମୁଁ ଦୁଇଟା ଯାକ କୋବିକି କାଟି ନେଇଛି। ତ ଚାଲନ୍ତୁ, ଆକୁ ଆମେ ହଳଦୀ ପାଣିରେ ଭଲସେ ଡିପ୍ କରି ନେବା ଆଉ ଆକୁ ଡିପ୍ କରିକି 5 ମିନିଟ୍ ଛାଡ଼ିଦେବା ହଳଦୀ ପାଣିରେ। ଆ ଭିତରେ ଯାହା ବି କୀଡ଼ା ଥିବେ, ସବୁ ବାହାରି ଯିବେ। ତାପରେ ଆମେ ଆକୁ ଭଲସେ ୱାଶ୍ କରି ନେବା। ଏଇଠି ମୁଁ ଗୋଟେ କଡ଼େଇରେ ପାଣି ଗରମ କରି ନେଇଥିଲି। ସେଥିରେ ମୁଁ 2 ଚାମଚ ଲୁଣ ଆଡ଼୍ କରି ନେଉଛି। ଏଠି ଆମେ କୋବିକୁ 40ରୁ 50% ବଏଲ୍ କରି ନେବା। ଆପଣ ଚାହିଁଲେ ଏ ଷ୍ଟେପ୍ଟାକୁ ବିଲକୁଲ ବି ସ୍କିପ୍ କରିପାରିବେ। ମୁଁ କୋବିକୁ ଛାଣିବା ପୂର୍ବରୁ ସବୁବେଳେ ଏମିତି ଅଳ୍ପ ଟିକେ ବଏଲ୍ କରିନିଏ। ଆପଣ ଚାହିଁଲେ ଡାଇରେକ୍ଟ ତାକୁ ଛାଣିପାରିବେ ତେଲରେ। ଏବେ ଚାଲନ୍ତୁ, କାଟିକି ରଖିଥିବା କୋବିକି ଏଠି ଆଡ଼୍ କରିନେବା। ମୁଁ ଆକୁ ଭଲସେ ୱାଶ୍ କରି ନେଇ ଆସିଥିଲି ଆଉ ଥରେ। ଚାଲନ୍ତୁ, ଆକୁ ଆମେ ବଏଲ୍ କରିବା ପାଇଁ ଛାଡ଼ିଦେବା କଭର୍ କରିକି। ଏଇଠି ଆମର ଟୋଟାଲ୍ 5-6 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପାଣିଟା ପୁରା ଫୁଟି ଆସିଲାଣି। ଆକୁ ଆମେ ତ ବେଶୀ ବଏଲ୍ କରିବାନି। ବାସ୍, ଏବେ ଆମେ ଆକୁ ଷ୍ଟ୍ରେନ୍ ଆଉଟ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ଏଇଠି ମୁଁ ଅଳ୍ପ ପାଣି ନେଇ ନେଇଛି। ସେଥିରେ ମୁଁ ଆଳୁ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଆଳୁଟାକୁ ସ୍କିପ୍ ବି କରିପାରିବେ। ମୁଁ ଏଠି ଏଇଭଳି ଛୋଟ ଛୋଟ ସାଇଜ୍ରେ ଆଳୁକୁ କାଟି ନେଇଛି। ଆକୁ ବେଶୀ ବଡ଼ ସାଇଜ୍ ରଖିବେନି। ଚାଲନ୍ତୁ, ଆକୁ ଆମେ ବଏଲ୍ କରି ନେବା। ପାଣିଟା ଏଠି ଆମର ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଏଠି ହାଫ୍ କପ୍ ଗ୍ରୀନ୍ ମଟର ଆଡ଼୍ କରି ନେଉଛି। ଏସବୁ ଫୁଟିବାର ଏଠି 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆକୁ ଆମେ ବେଶୀ ସିଝେଇ ନାହାନ୍ତି। ଏଇଭଳି ଷ୍ଟେଜ୍ରେ ଆମେ ଆକୁ ବାହାର କରି ନେବା। ଏଇଠି ମୁଁ ଗୋଟେ ବଡ଼ ଜାଗା ନେଇ ନେଇଛି। ଏଥିରେ ଚାଲନ୍ତୁ, ଏବେ ଆମେ ଷ୍ଟ୍ରେନ୍ କରିକି ରଖିଥିବା ଫୁଲକୋବିକି ଏଠି ଆଡ଼୍ କରି ନେବା। ଏଇଠି ମୁଁ 2 ଚାମଚ ମଇଦା ଆଡ଼୍ କରି ନେଉଛି। ତାପରେ ଆଉ 2 ଚାମଚରୁ 3 ଚାମଚ ଏଠି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରି ନେଉଛି। 1 ଚାମଚ କାଶ୍ମୀର ଚିଲି, ଧଳା ରାଶି 1 ଚାମଚ, ଲୁଣ ମୁଁ ଆଡ଼୍ କରୁଛି ଏଠି 1 ଚାମଚ, କାହିଁକିନା ଆମେ ବଏଲ୍ କଲାବେଳେ ବି ଲୁଣ ଆଡ଼୍ କରିଥିଲେ। ତ ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଏଠି ଆଡ଼୍ କରିନେବେ। ହାଫ୍ ଟି ସ୍ପୁନ୍ ଏଠି ମୁଁ ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ବଟ୍ ଏଇଟା ଆମେ ଆଡ଼୍ କଲେ ୟାର କଲର୍ ବହୁତ ଭଲ ଆସିଥାଏ। ଏସବୁକୁ ଚାଲନ୍ତୁ, ଆମେ ଭଲସେ ମିକ୍ସ କରିନେବା। ଏବେ ଆମେ କୋବିକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇ ନେଇଛି। ଅଳ୍ପ ତେଲ ଏଠି ଆଡ଼୍ କରି ନେଉଛି। ତାପରେ ଏଥିରେ ଆମେ କୋବିକି ଅଳ୍ପ ଅଳ୍ପ ଆଡ଼୍ କରିକି ଛାଣି ନେବା। ତେଲ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ, ଆମେ କୋବିକି ଏଥିରେ ଆଡ଼୍ କରିନେବା। ୟାକୁ ଆମେ ଏବେ ଏମିତି ହାଲକା ହାଲକା ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଛାଣି ନେବା। କୋବିଟା ଏଠି ଆମର ପରଫେକ୍ଟଲି ଛାଣି ହେଇଗଲାଣି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ଏବେ ଚାଲନ୍ତୁ, ଆକୁ ଆମେ ବାହାର କରିନେବା। ସେଇଭଳି ବାକି କୋବି ତକ ଆମେ ଛାଣି ନେବା। ମୁଁ ଏଠି ଆଳୁ ଆଉ ଗ୍ରୀନ୍ ମଟରକୁ ହାଲକା ଫ୍ରାଏ କରି ନେଉଛି। ପିଆଜ ଆଉ କ୍ୟାପ୍ସିକମ୍କୁ ବି ସେମ୍ ପ୍ରୋସେସ୍ରେ ହାଲକା ହାଲକା ଫ୍ରାଏ କରି ନେବା। ମୁଁ ଏଠି ଦେଖନ୍ତୁ, ଏବେ କଡ଼େଇରୁ ସବୁ ତେଲ ବାହାର କରି ନେଇଛି। ଏବେ ଚାଲନ୍ତୁ ସେଥିରେ କଟା ଅଦା ଆଡ଼୍ କରିଦେବା ଆଉ କଟା ରସୁଣ ବି ଆଡ଼୍ କରିନେବା ଆଉ ଏସବୁକୁ ହାଲକା ଫ୍ରାଏ କରିନେବା। ଏବେ ଚାଲନ୍ତୁ ଛାଣିକି ରଖିଥିବା ସବୁ ଜିନିଷ ଏଠି ଆଡ଼୍ କରିନେବା ଆଉ ତାକୁ ଭଲସେ ମିକ୍ସ କରିନେବା। ଏଇଟା ଆମର ଏଠି ଅଲମୋଷ୍ଟ ହେଇ ଆସିଲାଣି। ତ ଏଠି ମୁଁ ବାକି ସସ୍ ଗୁଡ଼ା ଆଡ଼୍ କରିନେଉଛି। 1 ଟେବୁଲ୍ ସ୍ପୁନ୍ ଭିନେଗାର ନେଇ ନେଇଥିଲି, ତାପରେ 1.5 ଟେବୁଲ୍ ସ୍ପୁନ୍ ସୋୟା ସସ୍ ନେଇ ନେଇଛି ଆଉ 2ଟା ଟେବୁଲ୍ ସ୍ପୁନ୍ ମୁଁ ନେଇ ନେଇଛି ଏଠି ଟମାଟୋ ସସ୍। ଆପଣ ଏଠି ଚିଲି ସସ୍ ବି ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ରାଗ ପସନ୍ଦ। ମୁଁ ଆଉ ଆଡ଼୍ କରୁନି। ସବୁକୁ ଭଲସେ ମିକ୍ସ କରିନେଇ ଚାଲନ୍ତୁ ଆକୁ କଭର୍ କରିକି କିଛି ଟାଇମ୍ ପାଇଁ ଛାଡ଼ିଦେବା। କଭର୍ କରିକି ରଖିବାର ଏଠୁ 1ରୁ 2 ମିନିଟ୍ ହେଇଯାଇଛି। ତ ଏସବୁ ତ ବଢ଼ିଆ ସେ ମିଶି ଯାଇଛି। ତ ଏଥିରେ ମୁଁ 2ରୁ 3 ଚାମଚ ନେଇ ନେଇଥିଲି କର୍ଣ୍ଣଫ୍ଲୋର୍। ତା ଦେହରେ ପାଣି ଆଡ଼୍ କରିକି ମୁଁ ଏଇଟା ଏଠି ଆଡ଼୍ କରି ନେଉଛି। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। କଣ୍ଟିନ୍ୟୁଅସଲି ଏମିତି ଏପଟ ସେପଟ କରି ଘାଣ୍ଟି ନେବେ, କାହିଁକିନା ଯେହେତୁ କର୍ଣ୍ଣଫ୍ଲୋର୍ଟା ପଡ଼ିଛି, ତଳୁ ଲାଗିଯିବାର ଚାନ୍ସ ଅଛି। ଚିଲି କୋବି ଆମର ଏଠି ରେଡ଼ି ହେଇଯାଇଛି। ଲାଷ୍ଟ ମୁଁ ଏଠି ଅଳ୍ପ ସ୍ପ୍ରିଙ୍ଗ ଓନିଅନ୍, ଅଳ୍ପ ଧନିଆ ପତ୍ର ଆଉ ଅଳ୍ପ ଧଳା ରାଶି ଆଡ଼୍ କରିନେଉଛି। ଏବେ ଚାଲନ୍ତୁ ଆକୁ ଆମେ ସର୍ଭ କରିନେବା ପ୍ଲେଟ୍ରେ। ତ ସାଙ୍ଗମାନେ, ଚିଲି କୋବି ଏଠି ଆମର ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇ ଆସିଛି। ତ ଆପଣ ଆକୁ ଭାତ ସହିତ ହଉ କି ରୁଟି ସହିତ ଆରାମସେ ଏନ୍ଜୟ କରିପାରିବେ। ଘରକୁ ଗେଷ୍ଟ ଆସିଲେ ଖୁବ୍ କମ୍ ଟାଇମ୍ରେ ଚଟାପଟ ବନିକି ରେଡ଼ି ହେଇଯାଇଥାଏ। ଲାଷ୍ଟରେ ଏଠି ମୁଁ ଅଳ୍ପ ସ୍ପ୍ରିଙ୍ଗ ଓନିଅନ୍, ଧନିଆ ପତ୍ର ଆଉ ଧଳା ରାଶିରେ ଗାର୍ନିସ୍ କରିନେଉଛି। ତ ଆପଣଙ୍କୁ ରେସିପିଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲ୍ ଯଦି ଏବେ ତକ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି କରିନିଅନ୍ତୁ। ସବୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଲାଇକ୍ ସେୟାର ବି କରିନିଅନ୍ତୁ। ତ ମୁଁ ଏଠି ରହିଲି, ଆପଣମାନେ ଏନ୍ଜୟ କରନ୍ତୁ। ଟାଟା।